ଭାରତର ସନାତନ ଧର୍ମ ଶ୍ରେଷ୍ଠ ପ୍ରାଚୀନ ଆଉ ପୁରାତନ। ଏହାକୁ ମୋଗଲ ମାନେ ବ୍ରିଟିଶ ମାନେ ଧ୍ୱଂସ ବିଧ୍ୱଂସ କରିଦେଇଥିଲେ। ଆମ ଧର୍ମ ଆମକୁ ଶିଖେଇଛି ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ତାର ଅର୍ଥ ହେଉଛି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କର ସୁଖ ସମୃଦ୍ଧି ହେଉ। ସହନଶୀଳତା, ଶାନ୍ତି, ଧର୍ମପରାୟଣ, ଅହିଂସା ଏସବୁ ଆମ ହିନ୍ଦୁ ଧର୍ମର ଗୋଟିଏ ପରିଚୟ, ଗୋଟିଏ ସ୍ତମ୍ଭ। କିନ୍ତୁ ସେ ସବୁକୁ ପାଳନ କରି ଆଜି ଆମ ଧର୍ମକୁ କିଛି ନୃଶଂସ, କିଛି ପାଶବିକ ଲୋକମାନେ ନଷ୍ଟ କରିବାକୁ ଆଜି ବସିଛନ୍ତି। ତ ଆଜି ସମୟ ଆସିଯାଇଛି ଆମ ସମସ୍ତଙ୍କୁ ଏକତ୍ରିତ ହେବା ପାଇଁ କି, ଏକାଠି ହେବା ପାଇଁ କି, ଆମ ଧର୍ମକୁ ରକ୍ଷା କରିବା ପାଇଁ କି, ଆମର ଶାସ୍ତ୍ର ପୁରାଣ ବେଦ ଉପନିଷେଧ ଏସବୁକୁ ରକ୍ଷା କରିବା ପାଇଁ କି। ଆମେ ଯଦି ମନ୍ଦିରରେ ବସିକି କେବଳ ଶାସ୍ତ୍ର ପୁରାଣ କେବଳ ଆଲୋଚନା କରୁଛନ୍ତି, ଏଥିରେ ତ ଆମର ଐଶ୍ୱର୍ଯ୍ୟ ଜ୍ଞାନ ବଢ଼ିବ, କିନ୍ତୁ ଏସବୁର ସୁରକ୍ଷା ବି ନିହାତି ଦରକାର। କେବଳ ଆମେ ଧର୍ମର ଆଲୋଚନା କଲେ ହେବନି, କେବଳ ଆମେ ଜ୍ଞାନର ଚର୍ଚ୍ଚା କଲେ ହେବନି, ସେଇ ଧର୍ମକୁ ସୁରକ୍ଷା ବି ଦେବା ଦାୟିତ୍ୱ ହେଉଛି ବି ଆମର। ସେଇ ଧର୍ମକୁ ଆମେ ସୁରକ୍ଷିତ ଭାବରେ ରଖିବାର କର୍ତ୍ତବ୍ୟ ବି ଆମର। କାରଣ ଯୁଗେ ଯୁଗେ ସନାତନ ଧର୍ମ ଭାରତର ଶ୍ରେଷ୍ଠ ଧର୍ମ ରୂପେ ପ୍ରମାଣିତ ହୋଇ ଆସିଛି। ସେଇ ସନାତନ ଧର୍ମକୁ ରକ୍ଷା କରିବା ହେଉଛି ଆମର ପରମ ଧର୍ମ। କାରଣ ଧର୍ମ ରକ୍ଷିତେ ରକ୍ଷିତା, ଯେଉଁମାନେ ଧର୍ମର ରକ୍ଷା କରିଥାନ୍ତି ଧର୍ମ ତାଙ୍କର ରକ୍ଷା କରିଥାଏ। ସେହିଭଳି ଭାରତର ଶ୍ରେଷ୍ଠ ଧର୍ମ ହେଉଛି ସନାତନ ଧର୍ମ। ସେଇ ଧର୍ମକୁ ସୁରକ୍ଷା ଦେବାର ଦାୟିତ୍ୱ ବି ଆମର। ସେଇ ସନାତନ ଧର୍ମକୁ ରକ୍ଷା କରିବା ହେଉଛି ଆମର ପରମ ଧର୍ମ।